ସୁତ ବିଷ୍ଣୁ ବାରିକ ଯୋଡ଼ି ହୋଇଛନ୍ତି କଂଗ୍ରେସ ନେତା ସୁକ୍ତ ବାରିକ କାହିଁକି ଆଜି କାହିଁକି ଗୋଷ୍ଠୀ କନ୍ଦଳ ହେଲା କାହିଁକି ଆପଣଙ୍କ ଗୋଷ୍ଠୀ ଆଉ ଅନ୍ୟ ଗୋଷ୍ଠୀ ମଧ୍ୟରେ ହାତାହାତି ହୋଇଗଲେ ଏବଂ ଏ ଦୃଶ୍ୟ ନିହାତି ଉଦ୍ବେଗଜନକ ନିହାତି ଚିନ୍ତାଜନକ ଆମେ 11 ବେଳକୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଓବିସି ବିଭାଗର ଏକ ବୈଠକ ଡକାଇଥିଲୁ ଏବଂ ଆମର ନିରଞ୍ଜନ ପଟ୍ଟନାୟକ ଯିଏ ଅଛନ୍ତି ପ୍ରଦେଶ କଂଗ୍ରେସ କମିଟିର ସଭାପତି ସେ ମୁଖ୍ୟ ଅତିଥି ଭାବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଥିଲା ଏବଂ ଶ୍ରୀଯୁକ୍ତ ରାମଚନ୍ଦ୍ର ଖୁଣ୍ଟିଆ ଏକ୍ସ ଏମ୍ପି ମାନନୀୟ ବିଧାୟକ ସୁରେଶ କୁମାର ରାଉତରାୟ ପୂର୍ବତନ ମନ୍ତ୍ରୀ ବିଜୟଲକ୍ଷ୍ମୀ ସାହୁ ଶିବାନନ୍ଦ ରାୟ ପ୍ରମୁଖ କଂଗ୍ରେସ ନେତା ଯୋଗଦେବାର କାର୍ଯ୍ୟକ୍ରମ ରହିଥିଲା ନିରଞ୍ଜନ ବାବୁ ସର୍ବପ୍ରଥମେ ପହଞ୍ଚିକି ତାଙ୍କ ଅଫିସ ରୁମ୍ରେ ବସିଥିଲେ ସେହି ସମୟରେ ଆମେ ଯୋଗାଡ଼ କରୁଥିଲୁ ତାଙ୍କୁ ରିସିଭ୍ କରିବା ପାଇଁ ଷ୍ଟାଚ୍ୟୁରେ ଫୁଲହାର ଦେବା ପାଇଁ ଏବଂ ଆମେ ଯେତେବେଳେ ଆମ ରୁମ୍ ସଜାଡ଼ୁଥିଲୁ ସେତେବେଳେ କିଛି ଦୁର୍ବୃତ୍ତ 5-7 ଜଣ ଖଣ୍ଡେ ହେବେ ମୁଁ ତାଙ୍କୁ ଦେଖିଛି କେତେବେଳେ କେଉଁ କଂଗ୍ରେସ ସଭା ସମିତିରେ ସେ ଆସିକି ଆମକୁ ହଠାତ୍ ବିରୋଧ କଲେ ଯେ ତମେ ଏଠି ସଭା କରିପାରିବ ନାହିଁ ତମକୁ ଆମେ ସଭା କରେଇ ଦେବୁ ନାହିଁ ତମେ ବିରୋଧୀ ଦଳରେ ସାମିଲ ହେଇଛ ବିଜେଡ଼ି ସହିତ ସାମିଲ ହେଇଛ ଏଠି କଂଗ୍ରେସ ସଭା କେମିତି କରିବ ତେଣୁ ଏ କଥା ଯେତେବେଳେ କହିଲେ ଆମେ ତାଙ୍କୁ ବାରଣ କଲୁ ଯେ ନାହିଁ ତମେ ଏଗୁଡ଼ା କହିପାରିବ ନାହିଁ ତମେ କିଏ କହିବାକୁ ତେଣୁ ସେକଡ଼ା ସେ ନଶୁଣି ଆମକୁ ଧସ୍ତାଧସ୍ତି ଆମକୁ ଠେଲାପେଲା କଲେ ମାରିବା ପାଇଁ ମଧ୍ୟ ଉଦ୍ୟକ୍ତ ହେଲେ ସୁକ୍ତ ବାରିକ ଏମାନେ ସବୁ ଦୁର୍ବୃତ୍ତ ସୁକ୍ତ ବାରିକ ଏମାନେ ସବୁ ଦୁର୍ବୃତ୍ତ ନା ମାନେ କଂଗ୍ରେସ କର୍ମୀ ନେତା ନା ଏବେ ମାନେ ଚାକିରି କରିଛନ୍ତି ଜନୈକ କଂଗ୍ରେସ ନେତାଙ୍କ ପାଖରେ ଚାକିରି କରିଛନ୍ତି ତାଙ୍କର ଜମି ନେଇଥିଲେ ସରକାରୀ ଜମି କିଏ ସେ ସରକାରୀ ଜମି ନେଇଥିଲେ ପ୍ରେସ୍ କରିବା ପାଇଁ ନ କରିକି ଆଜବେଷ୍ଟସ୍ ଫାଳିକି ଆଜବେଷ୍ଟସ୍ ପକେଇକିରି ପଜେସନ୍ରେ ରହିଛନ୍ତି ବୋଲି ଶୋ କରିବା ପାଇଁ ୟାଙ୍କୁ ଗୋଟେ ଗୋଟେ ବଖରା ଘର ଦେଇଛନ୍ତି ଇଏ ରହିଛନ୍ତି ସେଇମାନେ ଆସିଥିଲେ କିଏ ସେମାନେ ତାଙ୍କୁ ଚିହ୍ନିଛନ୍ତି ଆପଣ କହିଲେ ଜାଣିପାରିବେ ଅର୍ଗସ୍ ଟିଭି ତ ଗୋଟେ ମହାନ ଟିଭି ମାନେ ଓଡ଼ିଶାରେ ତାର ସୁନାମ ରହିଛି ତାକୁ ଯେତେବେଳେ ଆପଣ ଅନୁଧ୍ୟାନ କରିବେ ଜାଣିପାରିବେ ତାଙ୍କୁ ଆପଣ ଚିହ୍ନିଛନ୍ତି ଯେଉଁମାନେ ଆପଣଙ୍କ ଉପରେ ଆକ୍ରମଣ କଲେ ଆଉ ଯେଉଁ କଂଗ୍ରେସ ନେତାଙ୍କ ନାଁ ଆପଣ ନେଉଛନ୍ତି ଯେ ସରକାରୀ ଜମିକୁ ପୋଜିସନ୍ରେ ରଖିଛନ୍ତି ସେ କିଏ ଆଉ ସେଇ ନେତା ଯେଉଁମାନେ ଆକ୍ରମଣ କଲେ ସେମାନେ କିଏ ନାଇଁ ନାଇଁ ଆପଣ ଆପଣ ଦେଖନ୍ତୁ ରାମ ମନ୍ଦିର ଛକ ପାଖରେ ପଛକୁ କେଉଁମାନେ ଜମି ନେଇଛନ୍ତି ପ୍ରେସ୍ କରିବା ପାଇଁ ଏବଂ ପ୍ରେସ୍ ଆଜି ପର୍ଯ୍ୟନ୍ତ ହେଲା ନାହିଁ କାହିଁକି ଏବଂ ରସୁଲଗଡ଼ରେ 5 ଏକର ଜମି ନେଇଛନ୍ତି ପ୍ରେସ୍ କରିବା ପାଇଁ ପ୍ରେସ୍ରେ କେତେ ଖବରକାଗଜ ଛପା ହେଉଛି ଏବଂ ସେ ପ୍ରେସ୍ରେ ଆଜି କ'ଣ କାଗଜ ଛପା ହେଉଛି ଆପଣ କାହା କଥା କହୁଛନ୍ତି ସୁକ୍ତ ବାରିକ ଆପଣ ଡରୁଛନ୍ତି କି ନା ନବା ପାଇଁ ସୁକ୍ତ ବାରିକ ଆପଣ ନା ନବା ପାଇଁ ଡରୁଛନ୍ତି କି ସୁକ୍ତ ବାରିକ ଆପଣ ନା ନବା ପାଇଁ ଡରୁଛନ୍ତି କି ନା ନାଇଁ ସେମାନେ ସେମାନେ ଯେଉଁ ପିଲାଙ୍କୁ ପଠେଇଥିଲେ ସେମାନେ ତାଙ୍କ ନାଁ ନେଇଛନ୍ତି ମୁଁ ତାଙ୍କ ନାଁ ନେବା ପାଇଁ ଚାହୁଁନାହିଁ କାରଣ ସିଏ କଂଗ୍ରେସ ଦଳରେ ବଡ଼ ପଦପଦବୀ ନେଇକିରି ହାତେଇକିରି ଦିଲ୍ଲୀ ଯେଉଁମାନେ ଆସନ୍ତି ତାଙ୍କୁ ଧରିକି ନେଇପାରନ୍ତି କିନ୍ତୁ କାର୍ଯ୍ୟକ୍ରମ କିଛି କରନ୍ତି ନାହିଁ ଯେଉଁ 10ଟା ଜିଲ୍ଲାର ଚାର୍ଜରେ ଅଛନ୍ତି ଆପଣ ଗୋଟେ ଆମ୍ବିଏନ୍ସ ଆସୁଥିଲା ଆପଣ ସେଥିରେ କହୁଛନ୍ତି ଯେ ଯୋଗୀ ମତେ ମୁଥ ମାରିଲା ଏ ଯୋଗୀ ବାବୁ କିଏ ଯୋଗୀ ଆଉ ନାରଣ ଦୁଇ ଜଣ ହେଉଛନ୍ତି ପେଡ୍ ଏମ୍ପ୍ଲୟି ଅଫ୍ ଚିରଞ୍ଜୀବ ବିଶ୍ୱାଳ